हाय साଙ୍ଗମାନେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଏକ ନ୍ୟୁ ଭିଡ଼ିଓ ଆଣିବାକୁ ଚାହୁଁଅଛି, ତା ଆପଣମାନେ ଦେଖିପାରିବେ। ପୁରୁଣା 2021ର ଚୈତ ପର୍ବ ବୋଲି ଜାଣିଥିବ। ଗଲା ଚୈତ ପର୍ବରେ ଆମେ ଯେଉଁ ପ୍ରକାର ଡ୍ୟାନ୍ସ କରିଥିଲୁ ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖିପାରିବି। ଆଉ ଚ୍ୟାନେଲକୁ ଟିକେ ଲାଇକ୍ ସେୟାର କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଉପରେ ଥିବା ବେଲ୍ ଆଇକନ୍ ବି ଟିକେ ଦବାଇ ଦିଅନ୍ତୁ, ଯାହାକି ଆପଣମାନେ ଯେଉଁ ଭିଡ଼ିଓ ମୁଁ ପରେ ଅପଲୋଡ଼ କରିବି ତା ଆପଣମାନେ ପାଇପାରିବେ ବା ଦେଖିପାରିବେ। ରହିଲି, ନମସ୍କାର।